ନମସ୍କାର ଦର୍ଶକ ବନ୍ଧୁ, ବିଏଡ୍ ଏଣ୍ଟ୍ରାନ୍ସ ଏକ୍ସପେକ୍ଟେଡ଼୍ କଟ୍ ଅଫ୍ କେତେ ରହିପାରେ ଚଳିତ ବର୍ଷ, ସମ୍ପୂର୍ଣ୍ଣ ଭାବରେ ଏଠାରେ ଆମେ ଡିସ୍କସନ୍ କରିବା କ୍ୟାଟେଗୋରି ୱାଇଜ୍ କାହାର କେତେ କଟ୍ ଅଫ୍ ଯାଇପାରେ ଚଳିତ ବର୍ଷ। ତେଣୁ ସମସ୍ତେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ନମସ୍କାର ଦୋସ୍ତୋ, ଇସ୍ ଭିଡ଼ିଓକୁ ଲାଇକ୍ କରେ, ହମାରି ଚ୍ୟାନେଲକୁ ସବସ୍କ୍ରାଇବ୍ କରେ, ଇସ୍ ଘଣ୍ଟି କେ ଆଇକନକୁ ଦବାଏ, ଅଲ୍ ସିଲେକ୍ଟ କରେ, ହମାରି ସଭି ଭିଡ଼ିଓ ସବସେ ପହଲେ ଦେଖନେ କେ ଲିଏ। ବନ୍ଧୁଗଣ, ତୁମର ବିଏଡ଼୍ରେ ସାଧାରଣତଃ ତୁମର 90ରୁ ଏକ୍ଜାମ୍ ହେଉଥିଲା ପୂର୍ବ ବର୍ଷମାନଙ୍କରେ। ଚଳିତ ବର୍ଷ କ'ଣ ହେଇଛି ନା 100ରୁ ଏକ୍ଜାମ୍ ହୋଇଛି, ପ୍ରଥମ କଥା। ଦ୍ୱିତୀୟତଃ ତୁମର ପୂର୍ବରୁ ତୁମର ଥିଲା 950 ସିଟ୍, ଏବେ କ'ଣ ହେଇଛି ନା 2350 ସିଟ୍ ହେଇଛି, ଠିକ୍ ଅଛି। ତୁମର 2350 ସିଟ୍ ଯେଉଁ ହୋଇଛି, କେଉଁ ଇନଷ୍ଟିଚ୍ୟୁଟ୍ରେ କେତେ ସିଟ୍ ଅଛି ଏବଂ ନର୍ମାଲ୍ ସିଟ୍ କେତେ, ସେଲ୍ଫ ଫାଇନାନ୍ସିଂ ସିଟ୍ କେତେ, ଡିଟେଲ୍ସ ତୁମେମାନେ ସବୁ ଚେକ୍ କରିପାରିବ, ଡେସ୍କ୍ରିପ୍ସନ୍ରେ ଲିଙ୍କ ଦେଇଦେଉଛି, ଠିକ୍ ଅଛି। ଏବଂ ତୁମର 90ରୁ ଯେଉଁଟା କଥା, ଆର୍ଟ୍ସ ପାଇଁ ତୁମର ମିନିମମ୍ ତୁମର 43, 45 ବା ତୁମର 46 ଏମିତି ସବୁ କଟ୍ ଅଫ୍ ଯାଇଥାଏ, ଏହା ପ୍ଲସ୍ ମାନେ ଏହାଠାରୁ ଅଧିକ ଯେଉଁମାନେ ରଖିଥାନ୍ତି ଜେନେରାଲ୍ କାଟାଗୋରିର ସିଟ୍ ମିଳିଯାଇଥାଏ। ସେଭଳି ଭାବରେ ସାଇନ୍ସରେ ସେମିତି ତୁମର 48 କିମ୍ବା ତୁମର 45 କିମ୍ବା ତୁମର 47 ଏହା ପ୍ଲସ୍ ରଖିଥିଲେ ଅନ୍ରିଜର୍ଭ କାଟାଗୋରି ସିଟ୍ ମିଳିଯାଏ। ଚଳିତ ବର୍ଷ ଗୋଟେ ଦୃଷ୍ଟିରୁ କହିବାକୁ ଗଲେ ତୁମର 90ରୁ ହେଉଥିବା ଏକ୍ଜାମ୍ 100 ମାର୍କରୁ ହେଉଛି, ଏବଂ ସିଟ୍ ଯେଉଁଟା ଥିଲା 950 ସେଇଟା ତୁମର 2350 ହେଇଛି। ତ ସେଇ ଦୃଷ୍ଟିରୁ କହିବାକୁ ଗଲେ କଟ୍ ଅଫ୍ ତୁମର ଯାହା ବି ପୂର୍ବ ବର୍ଷମାନଙ୍କର ଯାଏ ତ ସେଇ ରେଞ୍ଜରେ ହିଁ ଯିବ, ଠିକ୍ ଅଛି। ଯେହେତୁ ସିଟ୍ ସଂଖ୍ୟା ବୃଦ୍ଧି କରାଯାଇଛି, ତେଣୁ ତୁମର 10 ମାର୍କ ଯଦି ବଢ଼ାଯାଉଛି ଫୁଲ୍ ମାର୍କ ଉପରେ, ତୁମର ଚଳିତ ବର୍ଷ ବି କଟ୍ ଅଫ୍ ସେହି ରେଞ୍ଜରେ ଯାଇପାରେ, ଠିକ୍ ଅଛି। ଏବଂ ପିଲାମାନେ ସବୁ କାହାର କେତେ କାଟାଗୋରି ୱାଇଜ୍ କଟ୍ ଅଫ୍ ଯାଇପାରେ ଏକ୍ସପେକ୍ଟେଡ଼୍, ଏଠାରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା, ଠିକ୍ ଅଛି। ତୁମର ଓଡ଼ିଆ ଅନର୍ସ ଯେଉଁମାନଙ୍କର ଥିବ ଆର୍ଟ୍ସ ପିଲାମାନେ ଏବଂ ଇଂଲିଶ ଅନର୍ସ ଥିବ ସେମାନଙ୍କର ଅନ୍ରିଜର୍ଭ କାଟାଗୋରି କଥା କହିବାକୁ ଗଲେ ତୁମର 43 ଏବଂ 45 ପ୍ଲସ୍ ଏମିତି କଟ୍ ଅଫ୍ ଯାଇପାରେ, ଏବଂ ଅଦର୍ ଆର୍ଟ୍ସ ଯେଉଁମାନଙ୍କର ସବୁ ଥାଏ ଅନ୍ରିଜର୍ଭ କାଟାଗୋରି, ତୁମର ସେଇ 50 ପ୍ଲସ୍ ଯାଇପାରେ, ଠିକ୍ ଅଛି। ଏବଂ ଅନ୍ରିଜର୍ଭ କାଟାଗୋରି ସାଇନ୍ସର PCM ଫିଜିକ୍ସ କେମିଷ୍ଟ୍ରି ମ୍ୟାଥ ତୁମର ସେମିତି 48 ପ୍ଲସ୍ ରହିପାରେ କଟ୍ ଅଫ୍, ଏବଂ ତୁମର ଅଦର୍ ସାଇନ୍ସର କାଟାଗୋରି ପିଲାମାନଙ୍କ ପାଇଁ 45 ପ୍ଲସ୍ ଯାଇପାରେ କଟ୍ ଅଫ୍, ଠିକ୍ ଅଛି। ସେଇଭଳି ଭାବରେ ଏସ୍ସିର ତୁମର ଓଡ଼ିଆ ଅନର୍ସ ଇଂଲିଶ ଅନର୍ସ ଏମିତି 36, 37 ଏ ପାଖାପାଖି ରହିବ, ଏବଂ ଅଦର୍ ଆର୍ଟ୍ସ ଯେଉଁମାନେ ସବୁ ରହିଛ ଏସ୍ସି କାଟାଗୋରିର ସେମାନଙ୍କର ତୁମର ସେମିତି 43, 44 ଏଇ ପ୍ଲସ୍ ପାଖାପାଖି ରହିବ, ଠିକ୍ ଅଛି। ଏବଂ ଏସ୍ସି କାଟାଗୋରିର PCM ଏବଂ ଅଦର୍ ସାଇନ୍ସ ଯେଉଁମାନେ ଅଛ ସବୁ ସେମାନଙ୍କର ସେମିତି 35 ପ୍ଲସ୍ ରହିପାରେ ଏକ୍ସପେକ୍ଟେଡ଼୍ କଟ୍ ଅଫ୍, ଠିକ୍ ଅଛି। ତା'ପରେ ଏସ୍ଟି କାଟାଗୋରିର ତୁମର ଓଡ଼ିଆ ଅନର୍ସ ଇଂଲିଶ ଅନର୍ସ ଏମିତି ତୁମର 30 ପ୍ଲସ୍ ଯାଇପାରେ, ଏବଂ ଅଦର୍ ଆର୍ଟ୍ସ ଯେଉଁମାନେ ସବୁ ରହିଛ 35 ପ୍ଲସ୍ ଯାଇପାରେ, ଏବଂ ଏସ୍ଟି କାଟାଗୋରି ତୁମର PCM ହଉ କିମ୍ବା ତୁମର ଅଦର୍ ସାଇନ୍ସ ହଉ ତୁମର ସେମିତି 27, 28 ଏଇ ଟାଇପ୍ର କଟ୍ ଅଫ୍ ଯାଇପାରେ 100ରୁ, ଠିକ୍ ଅଛି। ତା'ପରେ SC BC କାଟାଗୋରି କଥା କହିବାକୁ ଗଲେ ଓଡ଼ିଆ ଅନର୍ସ ଇଂଲିଶ ଅନର୍ସ ଯେଉଁମାନଙ୍କର ସବୁ ସେମାନଙ୍କ ପାଇଁ କଟ୍ ଅଫ୍ ଯାଇପାରେ SC BCରେ ତୁମର 42, 43 ପାଖାପାଖି, ଠିକ୍ ଅଛି, 100ରୁ। ଏବଂ ଅଦର୍ କାଟାଗୋରି ପାଇଁ ଆର୍ଟ୍ସର ଯେଉଁ ଅଲଗା ପିଲାମାନେ ସବୁ ଅଛ ଅଲଗା ଅନର୍ସର ସେମାନଙ୍କ ପାଇଁ ପାଖାପାଖି ତୁମର 50 ପାଖାପାଖି ଯାଇପାରେ କଟ୍ ଅଫ୍, ଠିକ୍ ଅଛି। ଏବଂ SC BC କାଟାଗୋରିର PCM କାଟାଗୋରି ପାଇଁ ତୁମର 45 ପ୍ଲସ୍ ରହିପାରେ, ଏବଂ ଅଦର୍ ସାଇନ୍ସ କାଟାଗୋରି ପିଲାମାନଙ୍କ ପାଇଁ ତୁମର 42-43 ଏ ପାଖାପାଖି ତୁମର ଯାଇପାରେ, ଠିକ୍ ଅଛି। କଟ୍ ଅଫ୍ ତୁମର ଦେଖିବ ଚଳିତ ବର୍ଷ ଯେହେତୁ 950 ସିଟ୍କୁ ତୁମର ଇନକ୍ରିଜ୍ କରାଯାଇଛି 2350କୁ, ତ ସେଇ ରେଞ୍ଜରେ କହିବାକୁ ଗଲେ ତୁମର କଟ୍ ଅଫ୍ ଯାହା ବି ପୂର୍ବ ବର୍ଷମାନଙ୍କର ତୁଳନାରେ ଯେମିତି ତୁମକୁ ଏଠି ମୁଁ ଶୋ କରାଉଛି ସେଇ ରେଞ୍ଜରେ ଯାଇପାରେ କିମ୍ବା ତା'ଠାରୁ କମ୍ ମଧ୍ୟ ଯାଇପାରେ। କଟ୍ ଅଫ୍ ବଢ଼ିବାର ଚାନ୍ସ ନାହିଁ, 10 ମାର୍କ ଯେହେତୁ ବଢ଼ିଛି, 90 ମାର୍କରୁ ଆଗରୁ ଏକ୍ଜାମ୍ ହୁଏ ଏବେ 100ରୁ ହେଉଛି, ତ ସେଥିରୁ କିଛି ଫରକ ପଡ଼ିବନି କାହିଁକିନା ସିଟ୍ ବହୁତ ମାତ୍ରାରେ ଇନକ୍ରିଜ୍ କରାଯାଇଛି, ଠିକ୍ ଅଛି। ତ ସେଇଟାକୁ ଭିତ୍ତି କରିକି ତୁମର ଏଇ ରେଞ୍ଜରେ ସବୁ କଟ୍ ଅଫ୍ ଯାଇପାରେ କିମ୍ବା ତା'ଠାରୁ କମ୍ ରହିପାରେ, ଠିକ୍ ଅଛି। ସିଟ୍ ଯେହେତୁ ତୁମର 2 ଗୁଣାକୁ ଅଧିକ ବୃଦ୍ଧି କରାଯାଇଛି, ଠିକ୍ ଅଛି।
तो सही रेंज रे पाखापाखि कटअप जाए पारे नचे टिके कटअप कमी पारे से भली भाव रे पी डबल डी कैटेगरी कथा कहबा बोले तमरो 26 प्लस जदि रहउची साइंस कैटेगरी सीट मिलबार संभावना रहउची एवं आर्ट्स कैटेगरी तमरो से भली 23 24 ए प्लस जदि रहउची सीट मिलबार चांस रहउची ठीक अछि। एवं एटा तमरो ओवरऑल गोटे एक्सपेक्टेड कटअप कहली जोटा कि पाखापाखि तुम फर्स्ट राउंड सेकेंड राउंड और स्पोर्ट जाए पाखापाखि ए रेंज रे तुम कटअप जाए ठीक अच्छे। एवं जनरल कैटेगोरी तुम कटअप जहाँ भी तुम पूर्व वर्ष मानक सब जाता से हिसाब से जहाँ भी तुम ये देखु तुम यो टोटल देखु तुम ओडिया अनर्स कहली इंग्लीश अनर्स कहली अदर आर्ट्स कहली तुम आर्ट्स बीएड पर साइंस बीएड पर तुम पीसीएम और अदर साइंस जोटा कहली तुम साइंस बीएड पर तो से रेंज रे तुमर कैटेगोरी वाइज जहाँ भी सब कहली से रेंज रे तुम कटअप जाए कि पाखापाखि जाए बेसी कटअप जबार चान्स रोनी ठीक अच्छे। आज से पाखापाखि सब रही मार्क निश्चित भाव में सीट मिलबार संभावना रोचे जहाँ भी कम रोचे निश्चित भाव में स्पोर्ट पर्यंत चेष्टा करपर यह रोचे संपूर्ण डिटेल्स भिड भल लगी भिड को लाइक करूँ चैनल को सब्सक्राइब करूँ बहुमत भिडियो सेयार कर दिंतु। जय जगन्नाथ देखा आगामी भिडियो।